ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ନେଇ ସହର ସବୁଠି ଅଛ ପୋଖର ସକାଳୁ ସକାଳୁ ହାତରେ ରଙ୍ଗ ଧରି ପରିବାର ସାଙ୍ଗସାଥି ପ୍ରିୟଜନକୁ ରଙ୍ଗ ଫୋଳି ହୋଲିର ଅଭିନନ୍ଦନ ଜଣାଉଥିଲେ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆୟୋଜନ ସାଙ୍ଗକୁ ନାଚ ଗୀତର ଆସର ବି ଦେଖିବାକୁ ମିଳିଥିଲା ବର୍ଷର ଫାଲଗୁନ ପୂର୍ଣ୍ଣିମା ଦିନ ଏହି ହୋଲି ପର୍ବ ପାଳନ କରାଯାଏ ଏହି ଦିନ ସଭିଏଁ ପୁରୁଣା ରାଗରୁଷା ଭୁଲି ରଙ୍ଗ ଅଭିରରେ ହୋଲି ଖେଳର ମଜା ନିଅନ୍ତି ଗଞ୍ଜାମ ଜିଲ୍ଲା ସାନଖାମୁଣ୍ଡି ବ୍ଲକର ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ସମାଜସେବୀ ମନୋଜୟ କୁମାର ରଥଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଶୁଭକାମନା ଚାରିଟେବଲ୍ ଟ୍ରଷ୍ଟ କିଛି ଦିନ ତଳେ ଅନେକ ଚକ୍ଷ୍ମା ରୋଗୀଙ୍କୁ ଆପଣେଇ ଅଞ୍ଚଳରେ ସୁନାମ ଅର୍ଜନ କରିଥିବାବେଳେ ଛଅ ତିନି ତେଇଶ ତାରିଖରେ ବିଶ୍ୱ ମହିଳା ଦିବସ ସପ୍ତାହ ପାଳନ ଅବସରରେ ଏରେଣ୍ଡ୍ରା ପଞ୍ଚାୟତରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରିଥିଲେ ଆଜି ରଙ୍ଗର ପର୍ବ ହୋଲିରେ ସାନଖେମୁଣ୍ଡି ଅଞ୍ଚଳରେ ପିଲାଠାରୁ ବୁଢ଼ା ସମସ୍ତ ଜନସାଧାରଣଙ୍କ ଗହଣରେ ହୋଲି ଖେଳି ଅଞ୍ଚଳବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ସମାଜସେବୀ ମନୋଜ କୁମାର ରଥ ଆଦିବାସୀ ଅଧୁଷିତ ଅଞ୍ଚଳଟି ଗୋବିନ୍ଦପୁରର ଖେମୁଣ୍ଡି ଖୋଲ ଯାଇ ଆଦିବାସୀ ମା' ବାପା ଭାଇ ଭଉଣୀ ସମେତ ସରପଞ୍ଚ ପ୍ରତିନିଧି ମଙ୍ଗଳ ଗମାଙ୍କ ସହିତ ରଙ୍ଗ ଭଳି ମିଠା ଖୁଆଇ ହୋଲି ଉତ୍ସବକୁ ପାଳନ କରିବା ସହିତ ସମସ୍ତଙ୍କ ମନରେ ଭାଇଚାରା ଜାଗ୍ରତ କରିଥିଲେ ହୋଲି ଏମିତି ଏକ ପର୍ବ ଜାତି ଧର୍ମ ସମ୍ପ୍ରଦାୟ ସମସ୍ତଙ୍କୁ ଏକାଠି କରିଦିଏ ଭାଇଚାରାର ସମ୍ପ୍ରୀତି ସୃଷ୍ଟି କରେ ଏହି ପର୍ବ ଯାହା ଆଜି ସମାଜସେବୀ ମନୋଜ କୁମାର ରଥ କରି ଦେଖାଇଛନ୍ତି ତା ସହିତ ହୋଲିରେ ସତର୍କତାର ସହ ରଙ୍ଗ ଖେଳିବାକୁ ପରାମର୍ଶ ଦେଇ ହୋଲିରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ସେ ନେଇ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ ସଂଘର୍ଷ ଟିଭି